ଏବେ ମାରିଦେଲୁ ତୁ ଛ ରାଉଣ୍ଡ ଗୁଳି, ଛାତିଟା ହେଲା ଛଟ କୁଡ଼ା କଲି ଜଗଲା ଗଳି। ଓ ଆଖିରେ ଯେବେ ମାରିଦେଲୁ ତୁ ଛ ରାଉଣ୍ଡ ଗୁଳି, ଛାତିଟା ହେଲା ଛଟ କୁଡ଼ା କଲି ଜଗଲା ଗଳି। ନମସ୍କାର ଦର୍ଶକ ବନ୍ଧୁ, ଦିସ୍ ୟୁମନ ସାଗର। ଆଜି ବହୁତ ସୁନ୍ଦର ଗୀତଟିଏ ଡବିଂ ହେଲା ଆଣ୍ଡ ଆମ ଭେରି ହ୍ୟାପି ଉଥ୍ ଦ ସଙ୍ଗ। ଫର ଦ୍ୟାଟ୍ ଆଇ ୱୁଡ୍ ଲଭ୍ ଟୁ ଥ୍ୟାଙ୍କ ଅରମାନ ରାଜପୁତ ଭାଇ ହୁଇଜ୍ ଦ ପ୍ରଡ୍ୟୁସର ଅଫ୍ ଦିସ୍ ଆଲବମ୍। ବହୁତ ହି ସୁନ୍ଦର ଗୀତ ହେଇଛି। ବହୁତ ବହୁତ ଧନ୍ୟବାଦ ଦେବି ମେଲୋଡିୟସ୍ ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସ ଭାଇଙ୍କୁ, ଯିଏକି ବହୁତ ସୁନ୍ଦର ଗୀତ କରିଛନ୍ତି। ମାଇ ଅଲମୋଷ୍ଟ ଫେଭରେଟ୍ ଅଲ୍ ଟାଇମ୍ ଫେଭରେଟ୍ ଲିରିସିଷ୍ଟ ନିର୍ମଳ ନାୟକ ସାର୍, ବହୁତ ସୁନ୍ଦର ଲେଖା, ମଜାକିଆ ଲେଖା, ଫଙ୍କି ସଙ୍ଗ। ଆଉ ମାଇ ଫେଭରେଟ୍ ସିଙ୍ଗର ତପୁ ମିଶ୍ର ମ୍ୟାମ। ସେଦିନ ତୋର ହ୍ୱାଟ୍ସଆପରେ ମେସେଜ ଦେଲି ମନେ ନାହିଁ କି, କହିଲେ ଜାନ ଦେଇଦେବି ମୁଁ ଓନ୍ଲି ତୋର ଲଭ ପାଇଁ କି। ଶୁଣିଥିଲି ମୁଁ ଯେତେ କଜିଆ ଭଲ ପାଆନ୍ତି ହଟ୍ ପିଜା, ପ୍ରଥମ ଥର ଆଜି ଜାଣିଲି ଖାଆନ୍ତି ବୋଲି ପୁଅଙ୍କ ଭେଜା। ଓଏ ହୋ ଏକ ଥରିଆ